हेलो एवरीवन, मो चैनल दीप्तिस पैराडाइज आपण मानक स्वागत करुच्ची। आपण मैंने केमती अच्छा आशा भल रहे सका मु ब्रेकफास्ट तैयारी कर पु स्वयं मोर खाई एटा एग पास्ता मु बनई से स्कूल को गलापर मु गुड़ाए काम करी एवं बाहर माछ आसला मु गोटे माछ रखुची चांदी माछटे रखी देखु आज माछ ये सब जिनस गुड़ा टी ब्रश करदेवार अच्छे देखा जाओ करिया के सुविधा देख देखते टी धूली बसी गोटे शुभ एलिफेंट एटा चाइना रु आखिरी चाइना लांगुएज कौन लिखाही मत बहुत भल लगला ये कुनी हाथी ऊपर अच्छे देखते माँ हाथीटे कुनी हाथीटे पड़ी आम घर एठे बोटल थुआई एठे आज मो मुढ़ी किनली देखते मुढ़ी आउ सब से सब जिन किनाई एठे बैग थुआई एठे मोर सेल्फी स्टिक पड़ी आखु ये सब कौन कौन थुआई एठे सब एम आडू साडू होड़ी सबू जिन क्लीन कराव किचन किसीटा जिनस भी एपट सेपट हो सब क्लीन करी ए पास्ता करी दे पुओ को आउ वर्तमान मत देखिए मोर चेहरा देखिए छानिया निश्चय जीवे देखु। हाय एवरीवन, वेलकम टू माय चैनल दीप्तिस पैराडाइज आपण मानक स्वागत करुच्ची। आपण मैंने सब केमती अच्छा मुझे भल अच्छी देखु एम बुध देव अच्छा मते बहुत भल लगे बुधन कर सब जो मोराल मु फॉलो करे आपण मानक मोर चैनल केमती लगुच मोर वीडियो आपण मानक केमती लगुच कहतु। आज मो मुह देखुं बहुत टायर्ड हो गली पुआपाई सका उठिक दौड़ा दौड़ी कली पास्ता कली एग पास्ता करा एग पास्ता सरला मछ भी किणिली बाहर ही मछ कि आज जा भेंडिंग जोन बाहर ही मछ कि इलिश देखी कमी रोसे कर देखी इलिश नुह सरी सरी चांदी मछ आर्तमान देखते कमी हो सब पड़ी आबु जिन क्लीन करी किचन भी क्लीन हम तापर मु गाधे पाधे की आसवि स्वयं आज कही मछ को मामा मोपाई फ्राई कर सबुदिन मछ फ्राए मुझे भावुची मछ को कौन गोटे कर मो खाइबा को मत तो माछ खट्टा मीठा बहुत भल लगे कि सी खाइबनी तेणु भाबुची माछ झोल करी गरम भात माछ झोल खाइबी आई माछ भजा कर देबी आ किछि आलू कि किछि भी फ्रेंच फ्राई भाया छाणी देबी देखा जाऊ कौन करुच्ची मुझे आपण मान को रोसे कले देखेबी मोर ब्लॉग रे आपण मैंने सब मोर वीडियो को लाइक कर सब्सक्राइबर भी बढ़ुचार मतलब बहुत खुशी लगे बहुत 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 धन्यवाद जो मैंने मोर सब्सक्राइब कर मतलब बहुत बढ़िया लगुच मत गोटे एनकरेजमेंट मिलूँ प्रतिदिन सका उठिले मुझे घर कथा कि भावनी कमी काम सरगले आपण मैं सुटिंग करी सुटिंग कर देखेबी से ही मोर मन में चिंता रोचे आ देखु बगीचा आपन को दुस कि एठ कि गच मुझे बाहर क्लीन करो खुद्रकुणी ओसा आसुनि कि रविवार एठ सब तीन टा रात लोक उठिकी आपणकर गछपत सब नहीं जाती तेणु फुलकुंड सांगे उठे नहीं जाती ठाकुर को सजेबे बोली तेणु बड़ प्रोब्लेम हुए तेणु मु सब गच उठे आणिक मोर बैक साइड रखी गुड़ाए काम आज होपण मानते पुणी थे मिसी आज गोटे बढ़िया टीप्स सहित कथी आपण मानते से टीप्स मुझे कह मानक केमती आम गुरुत्व देवा अन्य मानक केमी इंपोर्टेंस देवा जहाँ आम अन्य मानक चाहूचे जहाँ आमको ये भल लगे आम से ही जिनस ही अन्य मानक देखे से मेरे भल हो पार आज आम लाइफटा बहुत बढ़िया कटोर मुझे कह आपण मानक आखु आसतु मो सहित मो चेल को मु गाधे आसला निजुक मेकअप कर नौ मेकअप मान फुल डे आपन बाहर को जीवे केमी जीवे भल भाव टे सजवाज हो जावाक हुए
ତେଣୁ ସେତିକି ହିଁ ସବୁ ଲେଡ଼ିଜ୍ ଯେମିତି ଡେ ଟୁ ଡେ ଲାଇଫ୍ରେ ରେଗୁଲାରଲି ଗାଧୋଇକି ଆସିଲା ପରେ ଫ୍ରେସ୍ ହୁଅନ୍ତି, ଡ୍ରେସିଂ ହୁଅନ୍ତି, ମୁଁ ସେଇଭଳିଆ ନିଜକୁ ଡ୍ରେସିଂ କରୁଛି। ମାନେ ଖାଲି ଟିକେ ପାଉଡ଼ର ଫାଉଡ଼ର ଲଗେଇକି ରହିବା କଥା। ଦେଖନ୍ତୁ ମୁଁ ପ୍ରଥମେ ତ ଆଲୋଭେରା ଜେଲ୍ରେ ମୁହଁଟାକୁ ଟିକେ ମସାଜ କଲି, ମସାଜ ପରେ ମୋର ଗୋଟେ ଆଣ୍ଟି ଏଜିଂ କ୍ରିମ୍ ସେଟା ଲଗେଇଲି, ତା'ପରେ ପାଉଡ଼ର, ପାଉଡ଼ର ଟିକେ ପରେ ଏଇଟା ନିଭିଆ ଲିପ୍ ବାମ୍ଟା, ମୁଁ ଲିପଷ୍ଟିକ୍ ଲଗେଇବା ଭଲ ପାଏନି ତେଣୁ ଲିପ୍ ବାମ୍ ହିଁ ଲଗାଏ। ଏଇଟା କାଜଲ, ମିରର୍ ପଟେ ଦେଖିକି ଲଗାଉଛି କାରଣ ଏଇ କ୍ୟାମେରାରେ ଦିଶୁନି। ବହୁତ ହାଲକା କାଜଲ ମୁଁ ଅଣ୍ଡର ଆଇ ଦିଏ, ମାନେ ବେଶୀ ହେଭି କିଛି ବି ମେକଅପ୍ ନିଏନି। ଦେଖୁଥିବେ ମୋର ତ ଆଇବ୍ରୋ ବହୁତ ଫେଣ୍ଟ, ବହୁତ ଫିକା, ତେଣୁ ମୁଁ ଟିକେ ଆଇବ୍ରୋ ପେନସିଲ୍ ବି ଲଗାଏ, ଟିକିଲ୍ଟେ ବି ଲଗେଇ ନେଇଛି। ଏଇଟା ହେଲା ସିନ୍ଦୁର, ସବୁ ସୁହାଗ ସୁହାଗିନୀ ସ୍ତ୍ରୀଙ୍କର ତ ଏଇଟା ଗୋଟେ କ'ଣ କହନ୍ତି ଶୃଙ୍ଗାର, ତେଣୁ ଏଇଟାକୁ ସିନ୍ଦୁରଟାକୁ ମୁଁ ଲଗାଏ। ଲଗେଇ ସାରିଲା ପରେ ହିଁ ଯାହା କିଛି କାମ ପୂଜା ପୂଜା କରିବା ଉଚିତ ବୋଲି ମୋ ମାଆ କହିଥିଲେ, ଗାଧୋଇକି ଆସିଲା ମାନେ ସ୍ତ୍ରୀ ଲୋକମାନେ ସିନ୍ଦୁର ଲଗେଇକି ତା'ପରେ ପୂଜାରେ ବସିବା ଉଚିତ। ପୂଜାରେ ମୁଁ ବସିବି, ଏବେ ତ ଯିବି ମାର୍କେଟକୁ ଯିବି ଆକ୍ଚୁଆଲି, ଯାଇକି ଟିକେ କ୍ଷୀର ନେଇ ଆସିବି, କ୍ଷୀର ସରିଯାଇଛି ତେଣୁ କ୍ଷୀର ଅଏଲ୍ ଏସବୁ ଆସିବ। ଦେଖନ୍ତୁ ମୁଁ ଗୋଟେ ମୋର ଡିଜାଇନ୍ ମାଳି ଗୋଟେ ପିନ୍ଧିଦେଲି, ମୋତେ ସବୁ ଏମିତି ଆର୍ଟିଫିସିଆଲ୍ ପିନ୍ଧିବାକୁ ଭଲ ଲାଗେ, ଗୋଲ୍ଡ ଅପେକ୍ଷା ମୋତେ ଏଇଭଳିଆ ଜିନିଷ ବଡ଼ ପସନ୍ଦ। ଦେଖନ୍ତୁ ମୁଁ ନିଜକୁ ପୁଣି ଆପଣଙ୍କ ପାଖକୁ ଦେଖାଇ ଦେଉଛି। ଦେଖନ୍ତୁ ଘର ପୂଜା ମୁଁ ସେପଟ ରୁମ୍ରେ ଅଛି, ଠାକୁର ସେଇ ପୂଜା ସରାଇ ଦେଇଛି। ବର୍ତ୍ତମାନ ଫ୍ରଣ୍ଟ ରୁମ୍ରେ ବି ମୋର ଏ ଗଣେଶ ଅଛନ୍ତି, ଇଏ ହେଲେ ବ୍ଲାକ୍ ମାର୍ବଲ୍ର ଗଣେଶ, ମୁଁ ଏଇଟା ଖିଚିଙ୍ଗରୁ ନେଇକରି ଆସିଥିଲି, ସେ ଏ ଦକ୍ଷିଣ ମୁଖୀ ମାନେ କ'ଣ କହନ୍ତି ତାଙ୍କୁ, ତାଙ୍କ ଶୁଣ୍ଢଟା ତାଙ୍କର ଡାହାଣ ହାତ ପଟେ ଅଛି ଭଲ ଶୁଭ ବୋଲିକି, ତାଙ୍କୁ ମୁଁ ରେଗୁଲାର ପୂଜା କରେ। ଏଇଟାକୁ ମୁଁ ଡ୍ରଇଂ ରୁମ୍ରେ ରଖିଛି, ଘରକୁ ଶୁଭ ହୁଏ ବୋଲି ଏଠି ଟିକେ ଦୀପ ବି ଲଗେଇ ଦିଏ। ଗୋଟେ ସେଣ୍ଟେଡ଼୍ କ୍ୟାଣ୍ଡେଲ୍ ମୁଁ ଆଣିଥିଲି ଏସପ୍ଲାନେଡ଼୍ରୁ, ସେଟାକୁ ଲଗେଇ ଦେଉଛି, ଧୂପ ବି ଦେଲି, ଫୁଲ ଟିକେ ଦେଲି, ଠାକୁରଙ୍କୁ ପୂଜା କରିଦେଲେ ମନଟା ବହୁତ ଭଲ ଲାଗେ। ଏବେ ଦୀପ ଜଳୁଛି, ଠାକୁରଙ୍କୁ ଦେଖନ୍ତୁ ମୁଁ ଏମିତି ସଜେଇକି ରଖିଛି। ଏଇ ସମୟରେ ମୁଁ ପୂଜା ସରିଲା ପରେ ଟିଫିନ୍ ବି ଖାଏ, ଟିକେ ପାସ୍ତା ଥିଲା ମୁଁ ଖାଇଲି, ଠାକୁରଙ୍କୁ ବି ପୂଜା କରିଦେଇଛି, ତେଣୁ ମୋତେ ମୁଁ ଏଇ ଠାକୁରଙ୍କ ପାଖରେ ବସିକିରି ହିଁ ଏଇ ଡ୍ରଇଂ ରୁମ୍ରେ ଟିଭି ଲଗାଏ, ବସିକି ବ୍ରେକଫାଷ୍ଟ ନିଏ। ବ୍ରେକଫାଷ୍ଟ ଆଗରୁ ମୁଁ ଚା ପିଇପାରେ, କିନ୍ତୁ ଦେଖନ୍ତୁ କ'ଣ ଧରିକି ଆସିଛି, କ୍ଷୀର, ମାଛ ତରକାରୀ ଭଜା ହେବ, ତେଲ, ଏମିତି ସବୁ ଧରିକି ଏବେ ଆସିଲି। ଏଇଟା ମୋ କିଚେନ୍, ଆଉ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ମୁଁ କିଚେନ୍କୁ ଆସିଲି, ପୁଅ ପାଇଁ ଏଇ ମସଲା ଗୋଳେଇକି ଭାଜି ଦେଉଛି, ହାଫ୍ ଫିସ୍ ସବୁ, ଆଉ ଅଧା ଫିସ୍ ମୁଁ ମାନେ ମାଛକୁ ଝୋଳ କରିବି, ତାକୁ ପେଟ ପାଖ ଗୁଡ଼ାକ ଯେଉଁଥିରେ କଣ୍ଟା ବେଶୀ ନାହିଁ ଭାଜିଦେଇଛି, ମୁଣ୍ଡଟା ବି ସିଏ ଖାଇବ ତାକୁ ବି ଭଲ ଲାଗେ, ମାଛ ମୁଣ୍ଡ ସିଏ ବହୁତ ଭଲ ପାଏ। ସେପଟେ ମାଛ ବସିଛି, ମାଛ ଭଜାଟାକୁ ବସାଇଦେଲି, ସେଠି ଅଦା ରସୁଣ ଲଙ୍କା ପାଉଡ଼ର ଏସବୁ ପକାଇକି ମୁଁ ମାଛଟାକୁ ଭାଜି ଦେଉଛି। ଆଉ ମାଛ ମୁଣ୍ଡ ମୋ ପୁଅର ବହୁତ ପ୍ରିୟ, ତେଣୁ ସେ ତା ପାଇଁ ମାଛ ମୁଣ୍ଡଟି ବି ଫ୍ରାଏ କରିଛି। ଦେଖନ୍ତୁ ତେଲ ପକାଇଲି, ତେଲ ପରେ ପଞ୍ଚୁଫୁଟଣ ଦେଇଛି, ପଞ୍ଚୁଫୁଟଣ ପରେ ତେଜପତ୍ର, ତେଜପତ୍ର ପରେ ପିଆଜ, ଆଉ ଦୁଇଟା ଲଙ୍କା, ମୁଁ ଲଙ୍କାକୁ କାଟେନି ରାଗ ହୋଇଯିବ ବୋଲି, ଟିକେ ଭୃଷଙ୍ଗ ପତ୍ର ଦେଲି, ତା'ପରେ ଟମାଟୋ ବି ଦେଲି, ମାନେ ପିଆଜକୁ ଟିକେ ଫ୍ରାଏ ହେଲା ପରେ ସବୁ ଆଡ଼୍ କରିବେ। ଏଇଟା ଅଦା ରସୁଣ ପିଆଜ ବଟା ଦେଇଛି, ଆଉ ଭୃଷଙ୍ଗ ପତ୍ରରେ ବହୁତ ଟେଷ୍ଟ ଲାଗେ, ସବୁ ତରକାରୀ ପତ୍ରରେ ଭଲ ଲାଗେ, ମୋ ମାଛରେ ଭୃଷଙ୍ଗ ପତ୍ର ଦେବା ମୋତେ ବହୁତ ଭଲ ଲାଗେ ତ ମୁଁ ଦିଏ। ଏଇଟା ମୁଁ ଗରମ ମସଲା ଦେଲି, ଏଇଟା ଚିକେନ୍ ମସଲା, ଚିକେନ୍ ମିଟ୍ ମସଲା ଯେଉଁଟା, ଏଇଟା ଟିକେ ହଳଦୀ ଆଉ ଟିକେ ଲଙ୍କା ପାଉଡ଼ର ଦେଇକି ଆଉ ଲୁଣ ଏକା ସାଙ୍ଗରେ ସବୁକୁ ପୁରାପୁରି ଭଲ ଭାବରେ ରୋଷ୍ଟ କରିଦେବେ, କଷି କଷିକି ମସଲାଟାକୁ ଭାଜିଦେବେ। ମୁଁ ସେମିତି କରିଛି, ମୁଁ ଯେଉଁ ହିସାବରେ କରିଛି ଆପଣଙ୍କୁ ଦେଖାଉଛି, ଆପଣଙ୍କର ବି ବିଭିନ୍ନ ପ୍ରକାର ରୋଷେଇ ଥିବ, ଏଇଟା ବି ବହୁତ ଇଜି ୱେରେ ହୁଏ, ତେଣୁ ମୋ ହିସାବରେ ମୁଁ କରିଛି, ଆପଣମାନେ ବନାନ୍ତୁ
ଖାଆନ୍ତୁ, ତା'ପରେ ମୋତେ କହିବେ କେମିତି ଲାଗୁଛି। ମୁଁ ପାଣି ଦେଇଦେଇଥିଲି, ପାଣି ଦେଲା ପରେ ଫୁଟିଗଲା, ମାଛ ଗୁଡ଼ାକୁ ସେଥିରେ ପକାଇ ଦେଇଛି। ଆଉ ପୁରା ଢାଙ୍କୁଣି ଦେଉନି, ଏଠି ମାଛ ରୋଷେଇ ହେଇଥିଲା ତ ମୁଁ ଏଗୁଡ଼ାକୁ ପୋଛାପୋଛି କରିଦେଉଛି। ୟାପରେ ମୁଁ କ୍ଷୀର ବସେଇବି ଏଠି, ତେଣୁ ମାଛର ସେ ଯେଉଁ ଅଏଲ୍ ପଡ଼ିଥିଲା ସେଇଟା ଭଲ ଲାଗେନି, ତେଣୁ ମୁଁ ଟିକେ ପୋଛି ଦେଉଛି। ଏବେ ଦେଖନ୍ତୁ କି ଏଇ ଗୋଟେ ବାଉଲରେ, ବାଉଲ ତ ନୁହେଁ, ଡେକ୍ଚିରେ ମୁଁ ଟିକେ ପାଣି ନେଇଛି। ପାଣି ପରେ ମୁଁ ଏଠି ସର୍ଫ ହେଡ଼୍ କରିବି। ଦେଖନ୍ତୁ ମୋ କିଚେନ୍ର ଟାୱେଲ୍ ଗୁଡ଼ାକ, ନାପକିନ୍ ଗୁଡ଼ାକ ଯଦି ସଫା କରିବା ପାଇଁ ଟିକେ ପାଣି ଫୁଟିଗଲେ ନାପକିନ୍ ଗୁଡ଼ାକ ପକାଇଦେବି। ଆଉ ପୁଷ୍ପା ଦିଦି ଆସିଲେ ତାକୁ ଧୋଇଦେବେ, କାରଣ ଏଠି ବେଶୀ ତେଲ ଜମିଯାଏ ଆଉ ଭଲ ଲାଗେନି। ସଫା ରଖିବା ପାଇଁ ମୁଁ ଏମିତି କରିଦିଏ, ଦୁଇ ତିନି ଦିନ ଚାରି ଦିନରେ ଥରେ ଥରେ ମୁଁ ଏଗୁଡ଼ାକୁ ଏମିତି ଟିକେ ଗରମ ପାଣିରେ ସର୍ଫ ପକାଇକି ଫୁଟାଇ ଦିଏ ଆଉ ରଖିଦେଇଥାଏ। ସେ ଇଭିନିଂରେ ଆସିବେ ଯେତେବେଳେ ଏଗୁଡ଼ାକୁ ସଫା କରି ଶୁଖାଇଦେବେ। ଗରମ ଆଉ ସର୍ଫ ପାଣି ଏମିତି ଫୁଟିଗଲେ ବହୁତ ସହଜରେ ସଫା ହେଇଯାଏ। ଖାଲି ସର୍ଫରେ ଘଷିକି ସଫା କରିବା ଅପେକ୍ଷା ସାବୁନ ଲଗାଇକି ଏମିତି କରିଦେଲେ ବହୁତ ବଢ଼ିଆ ଲାଗେ। ମୁଁ ଏଇ ପର୍ଟିକୁଲାର ଡେକ୍ଚିଟା ସେଥିପାଇଁ ହିଁ ରଖିଛି। ଏବେ ଦେଖନ୍ତୁ ମୁଁ କ୍ଷୀର ଚଢ଼ାଇଦେଲି, କ୍ଷୀର ହେଲା, ମୋର ଆଜିର ରୋଷେଇ ସବୁ ଶେଷ ହେଇଗଲାଣି। ଏବେ ଗାଧୋଇକି ଆପଣଙ୍କୁ ତ ଦେଖିଲି ମୋର କେମିତି ମୁଁ ଫେସ୍ ମେକଅପ୍ ନେଉଛି, ବହୁତ ସିମ୍ପଲ୍। ଡେ ଟୁ ଡେ ଲାଇଫ୍ରେ ଯେମିତି ସବୁ ଲେଡ଼ିଜ୍ ରହନ୍ତି, ଟିକେ ମଥାରେ ସିନ୍ଦୁର, ଟିକା ଟିକେ ଲଗାଇବା କଥା, ଏତିକି ନିଜକୁ ସଜାଏ। ଆଉ ଏବେ ରୋଷେଇ ସରିଲା, ସେପଟେ ଗାଧୋଇକି ଆସିଲା ପରେ ନିଜେ କ୍ଲିନ୍ ହେଲି, ତା'ପରେ ଟିକେ ଫ୍ରେଶ୍ ହେଲା ପରେ ଠାକୁରଙ୍କୁ ପୂଜା କଲି। ପୂଜା କଲା ପରେ କ୍ଷୀର ଆଣିବାକୁ ଯାଇଥିଲି, ଆପଣଙ୍କୁ ଦେଖାଇଦେଲି, କ୍ଷୀର ତେଲ ଏସବୁ ଆଣିଲା ପରେ ମାଛ ଭାଜିଲି। ପୁଅ ପାଇଁ ମସଲା ଦେଇକି ମାଛ ଭଜା ହେଲା, ଆମ ମୋ ପାଇଁ ଦୁଇଜଣ ଯାହା ଖାଇବୁ ଭାତ ଝୋଳ ଗୋଳେଇକି, ତେଣୁ ମାଛ ଝୋଳ ବନେଇଲି ବି ଦେଖାଉଛି। ଆଉ ଗୋଟେ ଜିନିଷ, କେମିତି ଏବେ ମୋ ପୁଅ ପାଇଁ ମାଛ କଲି ବୋଲିକି ଯେଉଁ କହୁଛି, ସବୁବେଳେ ଆମେ କ'ଣ କରିବା, ଲୋକମାନଙ୍କୁ କେମିତି ଆପଣାର କରିବା? ଆଉ ନିଜର ତ ସନ୍ତାନ, ନିଜ ଛୁଆମାନଙ୍କ କଥା ତ ଅଲଗା, ନିଜ ପରିବାର କଥା ଅଲଗା। ଆମେ ଯେତେବେଳେ ଗୋଟେ ମଣିଷ ହିସାବରେ ଗୋଟେ ଲାଇଫ୍ ପାଇଛେ, ତାହେଲେ ଏ ଲାଇଫ୍ ତ ଆଗରେ ପୂର୍ଣ୍ଣଜନ୍ମ, ପୂର୍ବଜନ୍ମ, ପୂର୍ଣ୍ଣଜନ୍ମ ଏସବୁ ତରେ ମୁଁ କିଛି ବିଶ୍ୱାସ ରଖିବିନି। ସେ କ'ଣ ହୋଇଛି କ'ଣ ନାହିଁ ସେଇଟା ଅଲଗା କଥା, ବର୍ତ୍ତମାନ ଯେଉଁ ଗୋଟେ ଲାଇଫ୍ ଆମକୁ ମିଳିଛି ସେଇଟା ତ ବହୁତ ପ୍ରିସିୟସ୍ ଲାଇଫ୍। ତ ସେଇ ଲାଇଫ୍ ଭିତରେ ଆମେ କେମିତି ଖୁସିରେ ଏଇ ଯେଉଁ ସଫର, ଜୀବନର ଯେଉଁ ସଫର, ଯେଉଁ ରାସ୍ତାଟାକୁ କେମିତି କାଟିବା, ସମସ୍ତଙ୍କୁ କେମିତି ଆପଣାର କରିକି କେମିତି ହସ ଖୁସିରେ ଦିନ କାଟିବା। ତ ଦେଖନ୍ତୁ, ପ୍ରଥମେ ସମସ୍ତଙ୍କୁ ଆମକୁ ଆମ ତରଫରୁ ଇମ୍ପୋର୍ଟାନ୍ସ ଦେବାକୁ ହୁଏ, ଯେମିତିକି ଆମକୁ ସମସ୍ତଙ୍କର ଇମ୍ପୋର୍ଟାନ୍ସ ଦରକାର, ମାନେ ଗୁରୁତ୍ୱ ଦରକାର। ଆମକୁ କିଏ ଟିକେ ଭଲରେ ପଚାରୁ, ଭଲ ପାଉ, କେୟାର କରୁ, ଆମର ଭଲ ମନ୍ଦ ଟିକେ ପଚାରୁ, ଆମକୁ ଯେମିତି ଇଚ୍ଛା ହୁଏ ସେମିତି। ମୋ ପୁଅ ସହିତ, ଝିଅ ସହିତ ମୁଁ ତ ଏଠି ରହେ, ଯେତେବେଳେ ଝିଅ ତ ଏବେ ନାହିଁ କିନ୍ତୁ ଯେତେବେଳେ ଥିଲା ବି, ସେମାନେ ଫେରିଲା ବେଳକୁ ପ୍ରଥମେ ମୁଁ ତାଙ୍କୁ ଟିକେ ସର୍ବତ ପଚାରେ, କିଛି ବି ସ୍କ୍ୱାସ୍ ହଉ, କିଛି କୋଲ୍ଡ୍ରିଙ୍କ ତ ମୋର ପସନ୍ଦ ନାହିଁ, ମୁଁ ଘର ପିଲାଙ୍କୁ ଦିଏନି, ତେଣୁ ସ୍କ୍ୱାସ୍, ଲେମ୍ବୁ ପାଣି କି ଦହି ସର୍ବତ ଏମିତି କରିକି ସେମାନଙ୍କୁ ମୁଁ ଗ୍ରିଟ୍ କରେ। ଯେତେବେଳେ ଆସନ୍ତି ତାଙ୍କର ସକ୍ସ ବାହାର କରିଦିଏ, ତାଙ୍କର ଡ୍ରେସ୍ ବାହାର କରିଦିଏ, ପ୍ରଥମେ ତ ଯେଉଁ ବ୍ୟାଗ୍ଟା ଓଜନ ବୋହିକିରି ଆଣିଥାନ୍ତି ସେ ବ୍ୟାଗ୍ଟାକୁ ବୋହି ଓହ୍ଲେଇ ଦିଏ, ଆଉ ସେମାନଙ୍କୁ ଅପେକ୍ଷା କରିକିରି ମେନ୍ ଗେଟ୍ରେ ଠିଆ ହେଇକି ଦେଖୁଥାଏ। ତ ପିଲାମାନଙ୍କୁ ଲାଗେ ହଁ ମୋତେ କିଏ ଜଣେ ଅପେକ୍ଷା କରିଛି, ତାଙ୍କୁ ଗୋଟେ ଲୋଭ ଲାଗେ, ତାଙ୍କୁ ଟିକେ ଭଲ ଲାଗେ। ସେଇଭଳିଆ ଜିନିଷ ସେମାନେ ବି ଶିଖନ୍ତି, ଆଗକୁ ଯାଇ ସେମାନେ ବି ସେୟା ହିଁ କରନ୍ତି। ଆମେ ଯେତେବେଳେ ସମ୍ପର୍କରେ ରହୁଛେ, ଆମ ପରିବାର ଭିତରେ ହେଉ, ବାହାର ଲୋକଙ୍କ ସହିତ ହେଉ, ସବୁ ସମ୍ପର୍କର ମର୍ଯ୍ୟାଦା ବି ଆମକୁ ରଖିବାକୁ ହୁଏ, ପୁରା ଉଚିତ ଦାୟିତ୍ୱ ବି ନେବାକୁ ହୁଏ। ଏହା ନୁହେଁ ଯେ ସବୁବେଳେ ଆମକୁ ଯାହା ଦରକାର ଆମେ ତାହା ଦେଲେ ସିନା ପାଇବା, ଆମେ ଯଦି କିଛି ଦେବାନି ଆଉ ସବୁ ପ୍ରଭୁ ଭଳିଆ ଆମକୁ ସବୁ ମିଳୁ ମିଳୁ ଭାବିବା କଲେ ତ ଏଇଟା ଅସମ୍ଭବ। ବହୁତ ଲୋକ ଅଛନ୍ତି ବି ଏମିତି, ବହୁତ ଫ୍ୟାମିଲି ବର୍ବାଦ ବି ହେଇଯାଏ, ମୋତେ ସବୁ ଦରକାର, ମୋତେ ସମସ୍ତେ ଦିଅନ୍ତୁ, ମୋତେ ସବୁ ଭଲ ପାଆନ୍ତୁ, ମୋତେ କେୟାର କରନ୍ତୁ, ମୋତେ ଦିନରେ 50 ଥର ଫୋନ୍ କରନ୍ତୁ। ଆଉ ଦେଖନ୍ତୁ ଆଜ୍ଞା, ଘରେ ସମସ୍ତଙ୍କର ବହୁତ କାମ ଥାଏ, ଏତେ କାମରେ ବିଜି ରହନ୍ତି ସ୍ତ୍ରୀ ଲୋକମାନେ, ସମସ୍ତଙ୍କୁ ପଚାରିବା ସମସ୍ତଙ୍କର ଅସମ୍ଭବ ହୁଏ, କିନ୍ତୁ ସମସ୍ତେ ସମସ୍ତଙ୍କ ଦାୟିତ୍ୱବୋଧ ବୁଝିବା, ଯଦି କିଛି ଅସୁବିଧା ହେବନି, ବିଶ୍ୱାସଘାତ କରିବେନି, ଭରସା କାହାର ଭାଙ୍ଗିବେନି, କାହାକୁ ମାନେ ବିଶ୍ୱାସରେ ବିଷ ଦେବା ଯେଉଁ ଜିନିଷ, ଏସବୁ ଜିନିଷ କରିବେନି, ସମସ୍ତେ ଯେମିତି ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ଭିତରେ ରହିବାକୁ ଚେଷ୍ଟା କରିବା। ଆମେ ଏଇଟା ସବୁବେଳେ ମନେ ରଖିବେ ଯେ ମୁଁ ଯାହା ମୋର ଏକ୍ସପିରିଏନ୍ସ କହୁଛି, ଭଲ ପାଇବା ଗୋଟେ ଏମିତି ଜିନିଷ ଆମେ କେବଳ ଦେଇପାରିବା, କିନ୍ତୁ ଆମେ ସେ ଭଲ ପାଇବାଟା କାଠୁ ଜୋର ଜବରଦସ୍ତି ପାଇପାରିବାନି।
ପ୍ରଥମେ ଆପଣ ଦେଇକି ଦେଖନ୍ତୁ, ଯଦି ଆପଣଙ୍କୁ ମିଳୁଛି ତାହେଲେ ସେଇଟାକୁ ଗ୍ରହଣ କରନ୍ତୁ, ହସ ଖୁସିରେ ଦିନ କାଟନ୍ତୁ, ଆଉ କାହାର ବି ଏଗେନଷ୍ଟରେ ଯାଇ କିଛି ବି କାମ କରିବାକୁ ଚେଷ୍ଟା କରନ୍ତୁନି। ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ସେମାନେ ହୁଏତ ଆପଣଙ୍କୁ ବ୍ରହ୍ମାଣ୍ଡଠୁ ବି ବହୁତ ଭଲ ପାଉଥିବେ। ସେ ତାଙ୍କ ଭିତରେ ପଶିକି ଦେଖନ୍ତୁ, ଆଉ ସେମାନଙ୍କୁ ଠକିବା ପାଇଁ କେବେ ବି ଭାବିବେନି, ସେମାନଙ୍କୁ କେବେ ଧୋକା ଦେବାକୁ ଭାବିବେନି, ସେମାନଙ୍କୁ କେବେ ବି ତାଙ୍କ ବିଶ୍ୱାସରେ ବିଶ୍ୱାସକୁ କାଟିବାକୁ ଚେଷ୍ଟା କରିବେନି, ଭରସାକୁ କାଟିବାକୁ ଚେଷ୍ଟା କରିବେନି। ଗୋଟେ ପ୍ରାଣ ଯେତେବେଳେ ଆଖିରୁ ଲୁହ ଗଡ଼େଇବ କି ଦୁଃଖ କରିବ, ସେତେବେଳେ କ'ଣ ଆପଣଙ୍କର ଭଲ ହେବନି? ତ ଏହା ପ୍ରଥମେ ମୁଁ ତ ଲୋକଙ୍କର କଥା କହୁନି, ଆମେ ନିଜକୁ ପ୍ରଥମେ ସଜାଡ଼ି ନେବା, ଦେଖିବା ଆମର ଆଖପାଖ ସବୁ ଜିନିଷ ଭଲ ହୋଇଯିବ। ମୁଁ ଏମିତି ମୋ ଝିଅର ବି କେୟାର କରେ, ତାକୁ କ'ଣ ଭଲ ଲାଗେ, କାହାକୁ ଚିପ୍ସ ଭଲ ଲାଗୁଥାଏ, କାହାକୁ ଚକୋଲେଟ୍ ଭଲ ଲାଗୁଥାଏ, କ'ଣ ବି ଗୋଟେ ଜିନିଷ ମୁଁ ମାର୍କେଟ୍ ଯାଇଥିଲେ ସେମାନଙ୍କ ପାଇଁ ନେଇକିରି ଆସେ। ମୁଁ ଖାଲି ହାତରେ କେବେ ଘରକୁ ଫେରେନି, ପିଲା ଦୁଇଟା ଅଛନ୍ତି ମାନେ କିଛି ତ ମାଆର ହାତକୁ ଅନେଇକି ରହିବା ଦରକାର, ତେବେ ତ ତାଙ୍କ ମାଆଙ୍କ ପ୍ରତି ସ୍ନେହଟା ରହିବ। ତ କିଛି ନା କିଛି, ଏହା ନୁହେଁ ଯେ ପୁରା ମୁଁ ଜାଣିପାରେ, ସବୁ ମାଆ ଜାଣିପାରନ୍ତି ତାଙ୍କ ଛୁଆଙ୍କର ଜିନିଷ କ'ଣ ଦରକାର, ଆଉ ସବୁ ବ୍ୟକ୍ତିବିଶେଷ ବି ଜାଣିପାରନ୍ତି ଆଖପାଖରେ ଆମକୁ କ'ଣ ଦରକାର ହେଉଛି। ତ ସେମାନଙ୍କର ମନ ବୁଝିକି ଟିକିଏ କାମ କରିବା, ସମସ୍ତଙ୍କୁ ଟିକିଏ ସମ୍ମାନ ଦେବା। ସମ୍ମାନ ଦେବାର ଅସୁବିଧା କ'ଣ ଅଛି? ହସିକି ପଦେ କଥା କହିବା, ଆଜି ଜୀବନ ପାଇଛେ, କିଛି ଦିନ ପରେ ଆମେ ହୁଏତ ସଂସାରରେ ନଥିବା, ଆମକୁ ମନେ ରଖିଲା ଭଳିଆ ଆମେ କିଛି କାମ କରିଥିଲେ ଲୋକମାନେ ଆମକୁ ନିଶ୍ଚିତ ରୂପେ ଭଲ ପାଉଥିବେ। ଏଇ ଟିପ୍ସ ସହିତ ରହୁଛି, ଆପଣ ବି ସେମିତି ଲାଇଫକୁ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରନ୍ତୁ, ମୋତେ 100ରେ ପହଞ୍ଚାଇ ଦିଅନ୍ତୁ। ମୁଁ 100 ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପହଞ୍ଚାଇ ଦିଅନ୍ତୁ। ଆଉ ବେଲ୍ ଆଇକନ୍ ଆସିବ, ତାକୁ ବି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ନୋଟିଫିକେସନ୍ ପାଇବେ, ମୋର ସବୁଦିନର ଅପଲୋଡ଼୍ ଗୁଡ଼ାକ ଆପଣଙ୍କୁ ମିଳିବ। ଆଉ ମୋର ଭିଡ଼ିଓ ଏନ୍ଜୟ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ, ଆଉ ବେଟର୍ ଭିଡ଼ିଓ ଦେବା ପାଇଁ କିଛି ସଜେସନ୍ ଅଛି ଯଦି ଆପଣ ମୋତେ କହିପାରିବେ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।